ବିଜେପି ଦଳ ଉପରୁ ଆଶା ଭରସା ଛାଡ଼ିଗଲା। ତ ଆଜି 6 ଦିନ ହେଇଗଲାଣି, ମୁଁ ଆମରଣ ଅନଶନରେ ବସିଛି। ଯେଉଁ ବିଜେପିକି ମୁଁ ଏତେ ଭଲ ପାଉଥିଲି, ଯେଉଁ ବିଜେପିର ଅନ୍ଧଭକ୍ତ ଥିଲି ମୁଁ, ତ ଆଜି କେହି ମୋତେ ଭେଟିବାକୁ ଆସିଲେନି। ନା ରାଜ୍ୟର ସଭାପତି ଆସିଲେ, ନା ଜିଲ୍ଲାର ସଭାପତି ଆସିଲେ। ମୁଁ ଯେଉଁ ପ୍ରାଥମିକତା ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଇଛି। ମୋତେ ବହୁତ ହତାଦର କରିଛନ୍ତି ଏବଂ ମୋ ପଞ୍ଚାୟତର କାମରେ ଏବେ ବି କୋଟି କୋଟି ଟଙ୍କା ପଡ଼ିକି ରହିଛି, କାମ ହୋଇପାରୁନାହିଁ। ତ ମୁଁ ବାଧ୍ୟ ହେଇ କେଉଁଠି ନା କେଉଁଠି ବିଜେପି ଯେଉଁ ଦଳ ଅଛି, ବିଜେପି ଦଳ ଉପରୁ ଆଶା ଭରସା ଛାଡ଼ିଗଲା। ତ ଆଜି 6 ଦିନ ହେଇଗଲାଣି, ମୁଁ ଆମରଣ ଅନଶନରେ ବସିଛି। ଯେଉଁ ବିଜେପିକି ମୁଁ ଏତେ ଭଲ ପାଉଥିଲି, ଯେଉଁ ବିଜେପିର ଅନ୍ଧଭକ୍ତ ଥିଲି ମୁଁ, ତ ଆଜି କେହି ମୋତେ ଭେଟିବାକୁ ଆସିଲେନି। ନା ରାଜ୍ୟର ସଭାପତି ଆସିଲେ, ନା ଜିଲ୍ଲାର ସଭାପତି ଆସିଲେ। ମୁଁ ଯେଉଁ ପ୍ରାଥମିକତା ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଇଛି। ଇମେଲ୍ ମାଧ୍ୟମରେ ମୁଁ ଆମର ରାଜ୍ୟ ସଭାପତି ମନମୋହନ ସାମଲକୁ ଇସ୍ତଫା ଦେଇଛି। ତ ଦୟାକରି ମୋ ଇସ୍ତଫା ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଏମିତି କେଉଁ ମହିଳା ଏବଂ ମହିଳା ସରପଞ୍ଚ ଉପରେ ଅନ୍ୟାୟ ଅତ୍ୟାଚାର ନ କରିବେ ବୋଲି ମୁଁ ଆଶା ଭରସା ରଖୁଛି। ଜନପ୍ରତିନିଧି କେହି ବି ଆସିଲେନି ବିଜେପିର? ବିଜେପିର ଜନପ୍ରତିନିଧି କ'ଣ, ବିଜେପିର ଯେଉଁ ମେମ୍ବର ମାନେ ଅଛନ୍ତି, କେହି ବି ବର୍ତ୍ତମାନ ଆସିଲେନି ଦେଖା କରିବା ପାଇଁ। ତ ମୋତେ କେଉଁଠି ନା କେଉଁଠି ବହୁତ କଷ୍ଟ ହେଲା। ଯେଉଁ ବିଜେପିର ଅନ୍ଧଭକ୍ତ ଥିଲି ମୁଁ, ବିଜେପି ପାଇଁ ଦିନ ରାତି ଖଟିଥିଲି, ଘରେ ଘରେ ବୁଲି କ୍ୟାମ୍ପେନିଂ କରିଥିଲି, ମୁଁ ସେ ବିଜେପି ପଦରୁ ଇସ୍ତଫା ଦେଉଛି। ଆଉ ମୋ ଯେଉଁ ଆଖିରେ ଯେଉଁ ପରଦାଟା ଥିଲା, ବିଜେପି ପ୍ରେମ ଯେଉଁ ଥିଲା, ତ ସେଇଟା ଆଜି ଛାଡ଼ି ଯାଇଛି। ମ୍ୟାମ୍, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କିଛି ଗୋଟେ ଫରକ ପଡ଼ିବ, ପ୍ରଭାବ ପଡ଼ିବ? ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। କର୍ମ ଯେମିତି, ଫଳ ସେମିତି। କାରଣ ଯେଉଁ ଲୋକମାନଙ୍କୁ କହିକିରି ଆମେ ବିଜେଡ଼ିରୁ ଆଣି ବିଜେପିରେ ଭୋଟ ଦିଆଇଥିଲୁ, ଦଳକୁ କେଉଁଠି ନା କେଉଁଠି ବହୁତ ବଡ଼ ସକ୍ସେସ୍ ଦିଆଇଥିଲୁ। ଯେତେବେଳେ ନିର୍ବାଚନ ହୁଏ, ଏମ୍ଏଲ୍ଏ ଇଲେକ୍ସନ୍ ହୁଏ, ତ ସେତେବେଳେ ତିଖିରି ପଞ୍ଚାୟତ ସବୁବେଳେ ମାଇନସ୍ରେ ଭୋଟ ଥାଏ ବିଜେପିର। ତ ଏଥରକ ପାଖାପାଖି ଆମେ 1000 ପ୍ଲସ୍ କରେଇଥିଲୁ। ତ ଦଳକୁ ବହୁତ ବଡ଼ ସଫଳତା ଦେଇଥିଲୁ, ଯେଉଁଠିକି ଆଜି ଆମକୁ ଅଣଦେଖା କରାଯାଉଛି, ହତାଦର କରାଯାଉଛି। ସେଇଟା ଲୋକ ବିଚାର କରିବେ। ସାଧାରଣ ଲୋକଙ୍କର କ'ଣ କାମ ହେଉଛି ନ ହେଉଛି, ସେଇଟା ସାଧାରଣ ଲୋକମାନେ ବହୁତ ଭଲ ଭାବେ ଜାଣିଛନ୍ତି। ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଆର ବିଚାର କରିବେ। ବର୍ତ୍ତମାନ ମୁଁ ନିର୍ଦ୍ଦଳୀୟ ହିସାବରେ ସାଧାରଣ ଲୋକଙ୍କ ପାଇଁ କାମ କରିବି। ଯେ ପର୍ଯ୍ୟନ୍ତ ଯେଉଁଠି ବି ସାହାଯ୍ୟ କରିବାକୁ ହେବ, ସେମିତି ମୁଁ ଲୋକଙ୍କୁ ସାହାଯ୍ୟ କରିବି ଆଉ ସାଧାରଣ ଲୋକଙ୍କ ପାଇଁ ହିଁ ଠିଆ ହେବି। ଆଉ କିଛି ପ୍ଲାନିଂ ରଖିଛନ୍ତି ମ୍ୟାଡ଼ାମ, ଆଉ କୋଉ ଦଳରେ ମାନେ ମିଶିବାର? ବର୍ତ୍ତମାନ ମୁଁ ନିର୍ଦ୍ଦଳୀୟ ହିସାବରେ କାମ କରିବି, ଲୋକମାନଙ୍କ ପାଇଁ ସେବା କରିବି। ଯଦି ଆଉ ଦଳ, ଯଦି କୌଣସି ଦଳରୁ ଅଫର ମିଳେ ଆପଣଙ୍କୁ? ସେଇଟା କାଲି କଥା, କାଲି ଦେଖିବା। ବର୍ତ୍ତମାନ ମୁଁ ଯେଉଁ ନ୍ୟାୟ ଦାବିରେ ବସିଛି, ବର୍ତ୍ତମାନ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। କାଲି କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ ମୁଁ ସ୍ୱାଧୀନ ଭାବରେ ଲୋକଙ୍କ ସେବା କରିବାକୁ ଚାହୁଁଛି। ଆଜି ଇସ୍ତଫା ଦେଲା ପରେ ପୁଣି ଆଉ ଧାରଣାରେ ବସିବେ ଭାବୁଛନ୍ତି ନା? ନିଶ୍ଚିନ୍ତ, ମୋର ଯେଉଁ ଗଣଧାରା ଗଣ ଯେଉଁ ଅଛି, ଆମର ଅନଶନଟା ଅଛି, ସେଇଟା କଣ୍ଟିନ୍ୟୁ ରହିବ। ଯେଉଁ ଜିଦ୍ରେ ମୁଁ ବସିଛି, ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଉଠିବିନି। ସେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆଜି ଉଠିବିନି। ଆଜିକି 6 ଦିନ ହେଇଗଲା, ମୁଁ ଭୋକ ଉପାସରେ ପଡ଼ିକି ରହିଛି। ଏଠି ସରକାରଙ୍କ ନିଦ ଭାଙ୍ଗୁନି, ଏଠି ତାଙ୍କ ଚେତା ଫେରୁନି। ତ କେଉଁଠି ନା କେଉଁଠି ଓଡ଼ିଶାବାସୀ ତାଙ୍କୁ ଟିକେ ଉଠେଇ ଦିଅନ୍ତୁ। ତାଙ୍କୁ କୁହନ୍ତୁ, ଗୋଟେ ଗ୍ରାମ ପଞ୍ଚାୟତରୁ ଗୋଟେ ସରପଞ୍ଚ ଆସି ଏଠି ନ୍ୟାୟ ପାଇଁ ଲଢ଼ୁଛି, ଏଠି ନ୍ୟାୟ ଦେଇପାରୁନାହାନ୍ତି ମୋତେ, ସାଧାରଣ ଲୋକମାନଙ୍କୁ କ'ଣ ନ୍ୟାୟ ଦେବେ? ତ ଏଠି ସାଧାରଣ ଲୋକମାନେ ହକ୍ ମାଗିବା ଦରକାର, ତାଙ୍କ ଅଧିକାର ମାଗିବା ଦରକାର। ଆଉ ସରକାର ଯେଉଁ ନିର୍ଘୋର ନିଦରେ ଶୋଇଛନ୍ତି, ତାଙ୍କୁ ଉଠେଇବା ଦରକାର। ସରକାରୀ ଦଳ ଥାଇକିରି ଆପଣଙ୍କୁ ନ୍ୟାୟ ମିଳିଲାନି। ଆପଣ ଭାବୁଛନ୍ତି ଆଜି ରିଜାଇନ୍ ଦେଲା ପରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣଙ୍କର ଆଶା ଅଛି ଆଉ? ନ୍ୟାୟ ମିଳିବ ନ ମିଳିବ, ସେଇଟା ସମୟ କହିବ। କିନ୍ତୁ ମୋର ଯେଉଁ ଲଢ଼େଇଟା, ମୁଁ ଯେଉଁ ନିଷ୍ପତ୍ତି ନେଇଛି, ସେଇଥିରେ ମୁଁ ଅଟଳ ରହିବି। ଦେଖାଯାଉଛି ତାଙ୍କ କଥା ବିଜେପି ସରକାର ଶୁଣିଲେ, ତ ଆପଣଙ୍କୁ ଲାଗୁଛି ଆପଣଙ୍କ କଥା କି ଶୁଣିବେ ବୋଲି? ସରକାରଙ୍କର ଯେଉଁଟା ଶୁଣିଲେନି ବୋଲି କହୁଛନ୍ତି, ଏଠି ସରକାର ଭାବି ରଖିବା ଦରକାର, ସରକାର କେତେ ବଡ଼ କ୍ଷତି ସହୁଛନ୍ତି। ଏଠି ଯେଉଁ ମନମୁଖୀ ଶାସନ ଚାଲିଛି, ଏକଚାଟିଆ ଶାସନ ଚାଲିଛି, ଇଂରେଜ ଶାସନ ଯେଉଁ କରୁଥିଲେ ସେଇଟାକୁ ଯେଉଁ ଦୋହରା ଯାଉଛି, ସାଧାରଣ ଲୋକ ଏଠି କେଉଁଠି ନା କେଉଁଠି ବୁଝି ସାରିଲେଣି। ମୋର ଆଉ କହିବାକୁ ବାକି ପଡ଼ିବନି। କିନ୍ତୁ ମୁଁ ସୋନମ ଅଂଶୁ ଯେମିତି ଆଜି 20 ଦିନ ହେଲାଣି ସେ ଲଢ଼ୁଛନ୍ତି, ମୁଁ ଦରକାର ପଡ଼ିଲେ ମାସେ, 2 ମାସେ, ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ମୁଁ ଲଢ଼ିବି ମୋ ହକ୍ ପାଇଁ ଏବଂ ଓଡ଼ିଶାବାସୀଙ୍କ ହକ୍ ପାଇଁ।